ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କଦଳୀ ଭଜା। ଆପଣମାନେ ତ ବହୁତ ପ୍ରକାର କଦଳୀ ଭଜା ଭାଜିଥିବେ। କଦଳୀଟା ଏମିତି ଗୋଟେ ଜିନିଷ ଯେଉଁଟାକି କଲର୍ ଆସିନଥାଏ, କଳା ହୋଇଥାଏ, ଆଉ ସେଇଟା ଆମର ଶୁଖିଲା ହୋଇଯାଇଥାଏ। ତ ଏଇଭଳି ନିହାତି ଭାବେ କଦଳୀ ଆଳୁକୁ ଭାଜି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ, ଆପଣମାନଙ୍କର ନିହାତି ପସନ୍ଦ ହେବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ, ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ପ୍ରସ୍ତୁତି କରିନେବା କଦଳୀ ଆଳୁ ଭଜା। ଦେଖନ୍ତୁ ମୁଁ ଏବେ ଚୁଲିରେ ରାନ୍ଧୁଛି, ମୁଁ ଗ୍ୟାସ୍ରେ ରାନ୍ଧୁଥିଲି, ମୁଁ ଏବେ ଗାଁରେ ଅଛି ତ ଚୁଲିରେ ରାନ୍ଧୁଛି। ଆପଣ ଦେଖିପାରୁଥିବେ, ଆପଣ ଚାହିଁଲେ ଗ୍ୟାସ୍ ଚୁଲିରେ କରିପାରିବେ। ଚୁଲିରେ କିନ୍ତୁ ତରକାରୀ ବହୁତ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ହୋଇଥାଏ। ଦେଖନ୍ତୁ ମୁଁ କଢ଼େଇ ବସାଇ ଦେଇଛି, ଚୁଲି ଲଗାଇ ଦେଇଛି, ଆଉ ଏଥିରେ ବି ତେଲ କଢ଼େଇ ଆମର ଗରମ ହୋଇଯାଇଛି, ଆଉ ମୁଁ ଏବେ ଏଥିରେ ତେଲ ଦେଇଦେଇଛି। ଆଉ ତେଲଟା ଆପଣଙ୍କ ମାତ୍ରା ଅନୁସାରେ ଦେବେ, ମୁଁ ଅଳ୍ପ ତେଲ ଦେଇକି ରାନ୍ଧିଥାଏ। ଆଉ ଏବେ ଏଥିରେ ମୁଁ ଜିରା ଦେଇଛି, ଆପଣ ଚାହିଁଲେ ଏଥିରେ ଫୁଟଣ ଦେଇପାରିବେ। ଆଉ ମୁଁ ଏବେ ପିଆଜ କାଟିକି ପକାଉଛି, ପିଆଜ ମୁଁ ଗୋଟେ ଛୋଟ ପିଆଜ ନେଇଛି, ଆଉ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ପିଆଜକୁ ଟିକେ ହେବାକୁ ଦେବା, ଦେଖନ୍ତୁ ପିଆଜ ହୋଇଆସିଲାଣି। ଏବେ ଆମେ କାଟିକି ରଖିଥିବା କଦଳୀ ଆଳୁ ପକାଇବା। କଦଳୀ ଆପଣଙ୍କ ମନପସନ୍ଦ ଅନୁସାରେ କାଟିପାରିବେ, ଆଉ କଦଳୀକି କାଟିଲା ବେଳେ ପାଣିରେ ହଳଦୀ ଆଉ ଟିକିଏ ତେଲ ପକାଇବେ, ଆଉ ହାତରେ ହଳଦୀ ତେଲ ଲଗାଇବେ, ଯାହାଦ୍ୱାରା କି ଆମର ହାତ ଅଠା ହେବନି, ଆଉ କଦଳୀରେ ପାଣିରେ ପକାଇଲେ କଦଳୀ କଳା ହେବନି। ଦେଖନ୍ତୁ ତଥାପି କଦଳୀ କଳା ହୋଇଛି। ଦେଖନ୍ତୁ ଏବେ ଏଥିରେ ମୁଁ ଲୁଣ ହଳଦୀ ଦେଇଦେଲି, ଆଉ ଏହାକୁ ଭଲ ଭାବରେ ଭାଜି ନେବା, ମିକ୍ସ କରିନେବା ହଳଦୀ ଲୁଣ ସହ। ଏବେ ଏହାକୁ ସିଝିବା ପାଇଁ ଆମେ ଢାଙ୍କି ଦେବା। ଚାଲନ୍ତୁ ଦେଖିନେବା ଆମର କଦଳୀ ଆଳୁ, ଏହାକୁ ମଝିରେ ମଝିରେ ଘାଣ୍ଟିବେ, ନହେଲେ ପୋଡ଼ିଯିବ। ଆଉ ଚୁଲି ବେଶୀ ଜୋରସେ ଜାଳିବେନି, ଚୁଲି ବଡ଼ ଜୋରସେ ଜଳୁଥାଏ, ସେଥିପାଇଁ ଅଳ୍ପ ଅଳ୍ପ ସ୍ଲୋ ସ୍ଲୋ କରି ଜାଳିବେ। ଆଉ ଏଥିରେ ମୁଁ ଯେଉଁ ମସଲା ଦେଲି, ଏଇଟା ଆମର ରସୁଣ, ଶୁଖିଲା ଲଙ୍କା, ପିଆଜ ଆଉ ଅଦା କୁଟା ଦେଇଛି। ରସୁଣ ଆପଣଙ୍କ ମାନେ ମୁଁ ନେଇଛି 6-7 ପାଙ୍କଡ଼ା, ପିଆଜ କାତେରେ ନେଇଛି, ଆଉ ଅଦା ଟିକେ ନେଇଛି, ଆଉ ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ନେବେ କୁଟି ଦେଇଛି। ଆଉ ମୁଁ ଏଥିରେ ପକାଇ ଦେଇଛି, ଭଲ ଭାବରେ ମିକ୍ସ କରିନେଇଛି, ଆଉ ଢାଙ୍କି ଦେଇଛି ସିଝିବା ପାଇଁ ଭଲ ଭାବରେ। କଦଳୀ ଆଳୁ ଆମର ଦର ସିଝା ହୋଇଆସିଲେ ଆମେ ମସଲାଟା ପକାଇଲେ। ଦେଖନ୍ତୁ ଏବେ ଆମର ପ୍ରସ୍ତୁତି ହୋଇଛି ଭଜା, ବହୁତ ଜଲ୍ଦି ହୋଇଯାଇଛି। ଦେଖନ୍ତୁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ, ନିହାତି ଭାବେ ଥରେ ବନାଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ସେୟାର୍ କରିବେ, ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆମର ଚ୍ୟାନେଲରେ ଆପଣମାନେ ଅତି ସିମ୍ପଲ୍ ସିମ୍ପଲ୍ ସହଜ ସହଜ ରେସିପି ପାଇପାରିବେ। ଆଶା କରୁଛି ଆପଣ ବୁଝିପାରିଥିବେ, ଆଉ ରେସିପିଟିକୁ ଆରମ୍ଭ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।